ପୃଥକ ଘଟଣାରେ ଦୁଇ ମୃତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ସାରିସୁଆ ପାହାଡ଼ରୁ କୁପାରି ଫେରୁଥିବା ଏକ ଅଟୋ ଭାରସାମ୍ୟ ହରାଇ ପାହାଡ଼ ତଳକୁ ଓଲଟି ପଡ଼ିଥିଲା, ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଖଇରା ପୋଲିସ ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ମୃତକ ଜଣକ ହେଲେ ଭଦ୍ରକ ଅଞ୍ଚଳର ଚନ୍ଦନ ଜେନା। ସେହିପରି ଅନନ୍ତପୁର ଘାଟ ରାସ୍ତାରେ ଏକ ବାଇକ୍ ତାଳଗଛକୁ ପିଟିବାରୁ ବାଇକ୍ ଆରୋହୀ ପୁରୁଷୋତ୍ତମପୁର ଗ୍ରାମର ରାଜୁ ମଲ୍ଲିକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ସ୍ୱର ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ବାଇକ୍କୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଖଇରାରୁ ନିରଞ୍ଜନ ବାରିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।